ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ପାଞ୍ଚ ମାସ ହବ ଗୋଟେ ପିଲାକୁ ନିର୍ମମ ଭାବରେ ହତ୍ୟା କଲା ପରେ ତା ବାପା ମା ଆଜି ଯାଙ୍କେ ବି ରିକନସାଇଲ୍ କରିପାରିନାହାନ୍ତି। ତାଙ୍କର କୁନି ସୁନ୍ଦରୀ ଝିଅଟା ଏମିତି ଚାଲିଗଲା ଏଇଭଳି ଅବସ୍ଥାରେ, କିନ୍ତୁ ପୋଲିସ ଏଇଠି ଗୋଟେ ଅପରାଧୀକୁ ବି ଆଜି ଯାଙ୍କେ ଧରିପାରିଲା ନାହିଁ, ଆଉ ଓଲଟା ପରୀର ବାପାକୁ ବାଡ଼ାବାଡ଼ି କରିଛି। ଲୋକ ଗାଁ ଲୋକ ବାବୁଲି ନାୟକର ପ୍ରରୋଚନାରେ ବାଡ଼ାବାଡ଼ି କରିଛନ୍ତି। ତାଙ୍କୁ ଦିନ ନାହିଁ ରାତି ନାହିଁ କୌଣସି ସମୟରେ ଡାକିକିରି ତାଙ୍କୁ ହଇରାଣ ହରକତ କରୁଛନ୍ତି, ତାଙ୍କୁ ଜବରଦସ୍ତି କରୁଛନ୍ତି ଯେ ଭାଉଜର ନାଁ କହ, ଭାଉଜ ମାରିଛି ବୋଲି ଟଙ୍କା ବି ଯାଚିଛନ୍ତି 5 ଲକ୍ଷ। ଆଉ କ'ଣ ତଥ୍ୟ ପ୍ରମାଣ ଦରକାର ଏ ବାବୁଲି ନାୟକକୁ ବାନ୍ଧିବା ପାଇଁ କି? ଆଉ କ'ଣ ତଥ୍ୟ ପ୍ରମାଣ ଦରକାର ଅରୁଣ ସାହୁର ସମ୍ପୃକ୍ତିକୁ ଏଷ୍ଟାବ୍ଲିଶ କରିବା ପାଇଁ କି? ରାଜ୍ୟର ମୁଖ୍ୟମନ୍ତ୍ରୀ କ'ଣ ପାଇଁ କି ଏଭଳି ଛଳନା କରିକିରି କିଛି ନ ଜାଣିବାର ଯେଉଁ ଡ୍ରାମା କରୁଛନ୍ତି? ଏତେ ବଡ଼ ଘଟଣା ଓଡ଼ିଶାରେ ଘଟିଗଲା, ବିଗତ 2 ବର୍ଷ ଭିତରେ 5,500 ଶିଶୁଙ୍କର ଅପହରଣ ହେଇଛି, କିଡ଼ନୀ ଆଖିର ଗୋଟେ ବିରାଟ ତସ୍କରୀ ଗୋଟେ କିଛି ଅଭିଯୋଗ ନୁହେଁ। ଯାହା ଗାଁ ଲୋକ କହୁଛନ୍ତି କ'ଣ ଗାଁ ଲୋକଙ୍କ କଥା, ସେଇଟା ହିଁ ପ୍ରମାଣ, ସେଇଟା ହିଁ ଏଭିଡେନ୍ସ। ତାକୁ କ'ଣ ପାଇଁ କି ପୋଲିସ ଏବେ ଯାଏଁ କଗ୍ନିଜେନ୍ସକୁ ନେଇନାହିଁ? ଗୋଟେ ମାର ତା ଅବସ୍ଥା ଦେଖନ୍ତୁ କ'ଣ ହେଲାଣି। ସିଏ SIT ତଦନ୍ତ ହେଉଛି, ରାଜ୍ୟ ସରକାର ଆଉ ବିଜୁ ଜନତା ଦଳ ଆଉ କଂଗ୍ରେସର ଗୋଟେ ମିଲିଜୁଲି ସାଜିସ, କେମିତି ପରୀକୁ ନା ନ ମିଳିବ ତା ପାଇଁ କି ଏମାନେ ଗୋଟେ SIT ରଚିଛନ୍ତି। SIT କିଏ? SIT ହେଉଛି ସେଇ ଓଡ଼ିଶା ପୋଲିସର ଭାଗ, ଯେଉଁ ଓଡ଼ିଶା ପୋଲିସ ଆଜି ଯାଏଁକେ ଅପରାଧୀକୁ ଧରିପାରିଲା ନାହିଁ, ଯେଉଁ ଓଡ଼ିଶା ପୋଲିସ ଏମାନଙ୍କୁ ଡାକିକି ହାରାସ କରୁଛି, ତାକୁ ନ୍ୟାୟ କ'ଣ ଦେବ? ଓଲଟା ପରୀର ବାପା ମାଆକୁ ହାରାସ କରୁଛି, ସେଇ ଓଡ଼ିଶା ପୋଲିସର ପାର୍ଟ ହେଉଛି SIT। କେମିତି ଭରସା ଆସିବ ତାଙ୍କ ଉପରେ?